ପରବର୍ତ୍ତୀ ଖବରକୁ ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାରେ ଦିନ ଦ୍ୱିପହରରେ ଛୁରାମାଡ଼ ବାଣୀବିହା ନିକଟ ସତ୍ସଙ୍ଗ ବିହାରରେ ଜଣେ ଯୁବକଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଏପରି ଆକ୍ରମଣ ହୋଇଥିବା ସନ୍ଦେହ କରୁଛି ପୁଲିସ୍। ରାଜଧାନୀରେ ଦିନ ଦ୍ୱିପହରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବାଣୀବିହାର ନିକଟ ସତ୍ସଙ୍ଗ ବିହାରରେ ଘଟିଛି ଏପରି ଘଟଣା। ବାଇକ୍ରେ ଆସୁଥିବା ଗୁଲୁ ବେହେରାଙ୍କୁ ସିନେମା ଶୈଳୀରେ ଛୁରାମାଡ଼ କରିଛନ୍ତି ଅନ୍ୟ ଏକ ବାଇକ୍ରେ ଆସୁଥିବା ଆକ୍ରମଣକାରୀ। ଗୁଲୁ ଅନ୍ୟ ଜଣେ ଯୁବକଙ୍କ ସହ ବାଇକ୍ରେ ବାଣୀବିହାର ଛକକୁ ଆସୁଥିବା ବେଳେ ପଛରୁ ବାଇକ୍ରେ ଆସି ଚାରିଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଆହତ ଗୁଲୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି ଶହୀଦ ନଗର ପୁଲିସ୍। ଏହି ଆକ୍ରମଣକାରୀ ଫେରାର ହେଲେ କ'ଣ ହେଇଛି, ତାଙ୍କର ବାଣୀବିହାର ଆସୁଥିଲେ, ବାଣୀବିହାର ଆସିଲା ବେଳକୁ ତାଙ୍କୁ ଆକ୍ରମଣ ହେଇଛି। ପୂର୍ବ ଶତ୍ରୁତାରୁ ଏହି ଛୁରାମାଡ଼ ହୋଇଥିବା ପୁଲିସ୍ ସନ୍ଦେହ କରୁଛି। ଅଭିଯୁକ୍ତଙ୍କୁ ପୁଲିସ୍ ଚିହ୍ନଟ କରିସାରିଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଦେଖନ୍ତୁ, ଗୋଟେ ଖବରଟା ଆସିଥିଲା ଯେ ଗୋଟେ ଯୁବକକୁ କିଛି ଅଲଗା ଯୁବକ ତାକୁ ଛୁରାମାଡ଼ କରିଛନ୍ତି, ତାକୁ ଇମିଡିଏଟଲି ହସ୍ପିଟାଲ ନିଆ ହେଇଥିଲା। ଆଉ ଯାହା ଜଣାପଡୁଛି ସେମାନେ ମଞ୍ଚେଶ୍ୱର ଥାନା ଅଞ୍ଚଳର ଯୁବକମାନେ, ତାଙ୍କର ଆଗରୁ ପୂର୍ବ ଶତ୍ରୁ ଆଉ ସେଥିପାଇଁ ସେମାନଙ୍କର ପୂର୍ବଶତ୍ରୁ ନେଇକରି ସେ ଆତ୍ମହତ୍ୟା କରିଛନ୍ତି। ଅଲରେଡି ସେମାନେ ଚିହ୍ନଟ ହେଇସାରିଛନ୍ତି, ଆମେ ଆରେଷ୍ଟ କରିବାକୁ ଚେଷ୍ଟା କରୁଛୁ, ବହୁତ ଶୀଘ୍ର ଆରେଷ୍ଟ। କମିଶନରେଟ୍ ପୁଲିସ୍ ଅଞ୍ଚଳରେ ପିସିଆର୍ 24 ଘଣ୍ଟିଆ ଆଲର୍ଟ, କିନ୍ତୁ ସ୍ପଷ୍ଟ ଦିବାଲୋକରେ ବାଣୀବିହାର ଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ ଅପରାଧୀମାନେ କିପରି ଛୁରାମାଡ଼ କରି ଫେରାର ହୋଇଗଲେ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।